କାଉ ଭାରି ଲୋଭି କାଉ ଥିଲା। ସେ ଜଙ୍ଗଲରେ ସଉଦାପତ୍ର ବିକ୍ରି କରିବାର ଦୋକାନ କରିଥିଲା। ସେ ତା ଦୋକାନରେ କେବେ ବି ଭଲ ଜିନିଷ ରଖେନି, ସବୁବେଳେ 2 ନମ୍ବରୀ ଜିନିଷ ରଖେ। ଗୌରୀ, ମୁଁ ଦୋକାନକୁ ଯାଉଛି। ସେତିକି ଭିତରେ ତମେ କୋଉ ଗଛର ଶୁଖିଲା ପତ୍ରକୁ ଏକାଠି କରିନିଅ। କ'ଣ ଚାହାରପତି ଆସିବାର ଅଛି କି? ହଁ, ଏବେ ମୁଁ ସହରରୁ ଚାହାପତି ମଗେଇଛି। ସେ ଚାହାପତି ପହଞ୍ଚି ଯାଉ, ତାପରେ ସେଥିରେ ଶୁଖିଲା ପତ୍ର ମିଶାଇ ଦେଇ ଆମେ ବିକ୍ରି କରିଦେବା। ତା ଫଳରେ ଆମକୁ 2 ଗୁଣା ଲାଭ ହବ। 2 ଗୁଣା, ବୁଝିପାରୁଛ ତ? ଗୋରି କାଉ ମଧ୍ୟ ବହୁତ ଲୋଭି କାଉ ଥିଲା। ସେ ଯେତିକି ବି ଖରାପ କାମରେ ସବୁରେ ତା ସ୍ୱାମୀର ସାଥ ଦେଉଥିଲା। କାଳୁ କାଉ ଦୋକାନ ଖୋଲେ ଓ ଗୋରି କାଉ ଜଙ୍ଗଲରୁ ଶୁଖିଲା ପତ୍ର ଏକାଠି କରିବାକୁ ଚାଲିଯାଏ। ଟିକି ଚଢ଼େଇ ତା ପିଲାମାନଙ୍କ ପାଇଁ ଚାହା ତିଆରି କରୁଥାଏ। ସେହି ସମୟରେ ସେ ଦେଖେ, ଆରେ ଚାହାପତି ତ ନାହିଁ, ମୁଁ ଏବେ ଚାହା କେମିତି କରିବି? କୋଡ଼ିଆ ଝିଅ, ତୁ ତ ଭାଇର ଦେଖା କରୁଥିବୁ, ଦେଖାଶୁଣା କରିବୁ। ମୁଁ ଯାଉଛି କାଳୁ ଦୋକାନରୁ ଟିକେ ଚାହାପତି ନେଇ ଆସେ। ଟିକି ଚଢ଼େଇ ଏତିକି କୁହେ ଆଉ ଚାହାପତି ଆଣିବାକୁ ଚାଲିଯାଏ। କାଳୁ ଭାଇ, ମୋତେ ଟିକେ ଚାହାପତି ଜଲ୍ଦି ଜଲ୍ଦି ଦିଅ, କାହିଁକି ନା ମୁଁ ଚାହା ଚୁଲି ଉପରେ ହିଁ ବସେଇକି ଆସିଛି। ଏବେ ତ ଚାହାପତି ତତେ ମିଳିବନି। କାଉ ଭାଇ, ଡବାରେ ତ ଚାହାପତି ଭର୍ତ୍ତି ଅଛି, କ'ଣ ପାଇଁ ଦେବନି? କହିଲି ନା, ଏବେ ମୁଁ ଚାହାପତି ଦେଇପାରିବିନି, ଟିକେ ଅପେକ୍ଷା କର ବୋଲି। ଅଜବ କଥା। ହଉ ଠିକ୍ ଅଛି, ମୁଁ ଟିକେ ସମୟ ଏଇଠି ଅପେକ୍ଷା କରୁଛି। ଏଇଠି ନୁହଁ, ସେ ଗଛ ତଳେ ଯାଇ ବସିଯା। ସକାଳ ସମୟ, ମୋ ଗ୍ରାହକମାନେ ଆସୁଥିବେ। ଏମିତି କହି ଟିକି ଚଢ଼େଇ ସେ ଦୋକାନରୁ ଉଡ଼ିଯାଏ। ଟିକେ ଦୂରରେ ଗୋଟେ ଗଛ ତଳେ ବସେ। ଆରେ ପୋଡାମୟୀ ଗୋରି କାଉ କୋଉଠି ରହିଲା? ଶୁଖିଲା ପତ୍ର ବି ଆଣିଲା ନାହିଁ। ଗୋରି କାଉ ଶୁଖିଲା ପତ୍ର ନେଇ ଚାଲି ଆସେ। ମୁଁ ଆସିଗଲି ଶୁଖିଲା ପତ୍ର ନେଇ। ଏଇଠିକୁ ଭିତରକୁ ପଳେଆ। ଆଉ ସେ ଶୁଖିଲା ପତ୍ରକୁ ଜଲ୍ଦି ଗୁଣ୍ଡ କରି ସେ ଚାହାପତି ଡବାରେ ମିଶେଇ ଦେ। ଆଉ ହଁ, ଟିକେ ଜଲ୍ଦି କରିଦେ, କାହିଁକି ନା ସେ ଚଢ଼େଇ କେତେବେଳୁ ଚାହାପତି ପାଇଁ ଆସି ଏଠି ଅପେକ୍ଷା କରିଛି। ଗୋରି କାଉ ଚାହାପତିରେ ଶୁଖିଲା ପତ୍ର ମିଶେଇ ଦିଏ ଆଉ କାଳୁ କାଉ ଟିକି ଚଢ଼େଇକୁ ସେ ମିଶିଥିବା ପତ୍ରର ଚାହାପତି ଦେଇଦିଏ। ଏମିତି ଗୋରି କାଉ କାଳେ କାଉ ମିଶି ଜଙ୍ଗଲ ସାରା ଚଢ଼େଇଙ୍କୁ ଲୁଟୁଥିଲେ। ସବୁବେଳେ କାଳୁ କାଉ ଗୋରି କାଉକୁ କିଛି ନା କିଛି ନୂଆ ଜିନିଷ ଆଣିବାକୁ କୁହେ। ଗୋରି, ମୁଁ ଦୋକାନ ଯାଉଛି, ଆଉ ତୁ ଯା ଟିକେ ନଦୀ ପାଖରୁ ଛୋଟ ଛୋଟ ଗୋଡ଼ି ନେଇ ଆସିବୁ, ଆଉ ତାକୁ ଚାଉଳରେ ମିଶେଇ ଦବା। ହଉ, କିନ୍ତୁ ମୁଁ ବି ବହୁତ ପରିଶ୍ରମ କରୁଛି। ଏଇ ମାସର ଶେଷରେ ମୋତେ ଗୋଟେ ସୁନାହାର କିଣିକି ଦେବ। ହଁ, ଏମିତି ଯଦି ଆମର ବେପାର ଚାଲେ, ତାହେଲେ ମୁଁ ତତେ କ'ଣ ସୁନାହାର ତା ସହିତ କାନଫୁଲ ବି କିଣିଦେବି। ଏମିତିରେ ଗୋରି କାଉ ଖୁସି ହୋଇଯାଏ ଆଉ ତା ଝୁଡ଼ି ଉଠେଇ ନଦୀ ଆଡ଼କୁ ଚାଲିଯାଏ। କାଳୁ କାଉ ସକାଳୁ ଯାଇ ଦୋକାନ ଖୋଲିନିଏ। କାଳୁ ଭାଇ, ଏଥର ଚାହାର ରଙ୍ଗ ତ ଭଲ ଆସିଲାନି, ଆଉ ତା ସ୍ୱାଦ ବି ଭଲ ଆସିଲାନି। ଆରେ କମ୍ପାନୀ ବଦଳି ଯାଇଛି ତ। ହଉ ଠିକ୍ ଅଛି, ମୁଁ ୟା ପରେ କମ୍ପାନୀ ବାଲାଙ୍କୁ କହିବି, ଯେମିତି ଆଗକୁ ଏମିତି ଭୁଲ ନ ହୁଏ। ଗୋରି କାଉ ତା ଥଣ୍ଟ ସାହାଯ୍ୟରେ ଗୋଟିଏ ଗୋଟିଏ ଗୁଡ଼ି ଉଠାଏ ଆଉ ସେ ଗୁଡ଼ିକୁ ନେଇ ସେ ଝୁଡ଼ିରେ ରଖେ। କେତେ କେତେ ଯାଇ କାମ କଲେ ଯାଇ ହଉଛି। ଏ ମିଶେଇବା କାମ ବି କ'ଣ କମ କାଠିକର ପାଠ? ଗୋଟେ ଗୋଟେ ଗୁଡ଼ି ମିଶେଇଲେ ଯାଇ ସିନା 1 କିଲୋ ଚାଉଳର ପଇସା ମିଳିବ। ଏମିତି ଗୋରି କାଉ କୁହେ ଆଉ ପୁଣି ଥରେ ଗୁଡ଼ି ଉଠେଇବାକୁ ଆରମ୍ଭ କରେ। ଦୂରରୁ ମିଟୁ ଶୁଆ ଗୋରି କାଉକୁ ଦେଖୁଥାଏ। ଆରେ ଗୋରି କାଉ କ'ଣ ପାଇଁ ଗୋଟି ଗୁଡ଼ା ଏକାଠି କରୁଛି? ମୁଁ ଯାଇ ଟିକେ ପଚାରି ଆସେ। କିଏ କିଏ? ମିଟୁ ଶୁଆ, ତୁ ତମ ଜୀବନ ନିକାଳି ଦେଇଥିଲୁ। କେତେ ବେକାର ଶବ୍ଦ, ବହୁତ ବେକାର ଲାଗୁଛି। ଗୋରି, ତୁ ଏଇ ଗୋଡ଼ି ଗୁଡ଼ାକ କ'ଣ ପାଇଁ ଏକାଠି କରୁଛୁ? ଗୋରି ପାଖରେ ତା ପ୍ରଶ୍ନର କୌଣସି ବି ଉତ୍ତର ନଥିଲା। ସେ କିଛି ସମୟ ଚିନ୍ତା କରେ, ତାପରେ କହିବାକୁ ଲାଗେ, ମୁଁ ଆଉ କାଳୁ ଏଇଥିରେ ଖେଳୁ। ଏଇ କୁଟୀର ଖେଳ, ଇଏ କେମିତି ଖେଳ? ତୁ ଗଲୁ ଏଇଠୁ, ମୋତେ ମୋ କାମ କରିବାକୁ ଦେ। ତତେ ତ କିଛି ବି ଜଣାନି। ଆଉ ହଁ, ତାପରେ ମୋ ଛାତକୁ ମଜବୁତ କରିବା ପାଇଁ ସେଥିରେ ବି ତ ଗୋଡ଼ି ଦେବା ଦରକାର ନା। ତୁ କ'ଣ କହୁଛୁ? ମୋତେ ତ କିଛି ବି ବୁଝା ପଡ଼ୁନାହିଁ। ପଢ଼ ମ, ତତେ ତ କିଛି ଜଣା ବି ପଡ଼ିବନି। ମୋଟା ଥଣ୍ଟବାଲା ଖାଲି ପ୍ରଶ୍ନ କରୁଛି। ତାପରେ ଗୋରି କାଉ ସେ ଗୋଡ଼ିର ଝୁଡ଼ିକୁ ନେଇ କାଳୁ କାଉ ପାଖକୁ ଯାଏ ଆଉ କାଳୁ କାଉକୁ ଦିଏ।
କାଳୁ କାଉ ସେ ଗୁଡ଼ି ଭିତରୁ କିଛି ଗୁଡ଼ି ଚାଉଳରେ ମିଶାଇ ଆଉ କିଛି ଗୁଡ଼ି ଡାଲିରେ ମିଶାଇ ଦିଏ। ଏକଲି ତ ଘରେ ଆମେ ବସି ବସି କେମିତି 500 ଟଙ୍କା ଲାଭ କରିଦେଲେ। ଯିଏ ବି ଏବେ ଡାଲି କିମ୍ବା ଚାଉଳ ଆଣିବାକୁ ଆସିବ ତାକୁ ଏଇସବୁ ଜିନିଷ ଦେଇଦେବା। ସନ୍ଧ୍ୟାର ସମୟ ଥାଏ। ମିଟୁ ଶୁଆର ସ୍ତ୍ରୀ ହରିଆଲି ଶୁଆ ମିଟୁକୁ କହିବାକୁ ଲାଗେ, ମୋତେ ଆଜି ଭାତ ଖାଇବାକୁ ଇଚ୍ଛା ହଉଛି। କାଳୁ ଦୋକାନରୁ ଯାଇ ଚାଉଳ ନେଇ ଆସ। ହଁ, ମୋତେ ବି ଭାତ ଖାଇବାକୁ ଆଜି ଇଚ୍ଛା ହେଉଛି। ହଁ, ମୁଁ ଏବେ ହିଁ ଯାଉଛି ଚାଉଳ ଆଣି ଆସିବି। ସେତିକି ଭିତରେ ତୁ ଚୁଲି ଲଗେଇ ଦେ। ମିଟୁ ଶୁଆ ଉଡ଼ି ଉଡ଼ି ଯାଏ ଆଉ କାଳୁ କାଉର ଦୋକାନରେ ପହଞ୍ଚେ। କାଉ ଭାଇ, ତମେ ଗୋଡ଼ିରେ କୋଉ ଖେଳ ଖେଳୁଛ? ଏକଥା ଶୁଣି କାଳୁ କାଉର ହୋସ୍ ତ ଉଡ଼ିଯାଏ, କିନ୍ତୁ ଗୋରି କାଉ ସାଙ୍ଗେ ସାଙ୍ଗେ କହିବାକୁ ଲାଗେ, ସେ ନଦୀ ପାଖରେ ତ ମୁଁ ତତେ କହି ହିଁ ଥିଲି, ଶୁଣିପାରିଲୁନି ଯେ ଆମେ ସେ ଗୁଡ଼ିକୁ ନେଇ ଆମ ଛାତ ଉପରେ ପକାଉଛୁ, ଆମ ଛାତ ଷ୍ଟ୍ରଙ୍ଗ ହେବ ବୋଲି। କେତେ ଥର ପଚାରୁଛୁ ଅଲାଜୁକ। ମୁଁ ତ ଚାଉଳ ଆଣିବାକୁ ଆସିଥିଲି। ହଉ କାଉ, 1 କିଲୋ ଚାଉଳ ଦିଅ। କାଳୁ କାଉ ସେଇ ଗୋଡ଼ି ମିଶା ଚାଉଳରୁ 1 କେଜି ଚାଉଳ ଶୁଆକୁ ଦିଏ। ଶୁଆ ସେ ଚାଉଳକୁ ନେଇ ଘରକୁ ଯାଏ। କୋରି, ଜାଣିଛୁ ଯେତେବେଳେ ସେ ମିଟୁ ପଚାରିଲା ଯେ ସେ ଗୋଡ଼ିକୁ ନେଇ କେମିତି ଖେଳୁଛ, ମୁଁ ତ ପୁରା ଡରିଗଲି। ଛାଡ଼ ତା କଥା, ସେ ମୋଟା ମିଟୁ କଥା, ତା କଥା କାହିଁ ଚିନ୍ତା କରୁଛ? ସେ ଖାଲି ଦୂରରୁ ଲକ୍ଷ୍ୟ କରେ। ରାତି ହେଇଯାଏ। ମୋ ଥଣ୍ଡା ସ୍ୱାମୀ, ମୋ ଥଣ୍ଡାରେ ଗୋଡ଼ି ଲାଗିଯାଇଛି ଆଉ ବଥା ବି ହଉଛି। ହରିଆଲି, ମୋ ଥଣ୍ଡାରେ ବି ଗୋଡ଼ି ବାହାରୁଛି। ମୋତେ ଲାଗୁଥିଲା 1 ଖଣ୍ଡ ଗୋଡ଼ି ଥିବ, କିନ୍ତୁ ସେ କାଳୁ କାଉ ସେଥିରେ ଗୋଡ଼ି ମିଶେଇକି ବିକୁଛି। ମୁଁ ଆଉ କାଳୁ ଏଇ ଗୋଡ଼ିରେ ନେଇ ଖେଳୁ। ସେହି ସମୟରେ ମିଟୁକୁ ଗୋରିର କଥା ମନେ ପଡ଼ିଯାଏ। ଏବେ ମୁଁ ବୁଝିଲି, ସେମାନେ ସେ ଗୁଡ଼ିରେ କୋଉ ଖେଳ ଖେଳନ୍ତି।